ଝଲସୁଛି ସାକ୍ଷୀ ଗୋପାଳ, ସଜେଇ ହୋଇଛି ଗୋପାଳଜୀଉ ମନ୍ଦିର, ଚାଲିଛି ଅଁଳା ନବମୀ ଦର୍ଶନ। ଓଡ଼ିଆ ନିବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। କାଣିଆ କଛା ମାରି ପାଟ ବସ୍ତ୍ର ପରିଧାନ କରିଛନ୍ତି ମା ରାଧାରାଣୀ। ସେପଟେ ନଟବର ବେଶରେ ସଜେଇ ହୋଇଛନ୍ତି ଶ୍ରୀକୃଷ୍ଣ। ମା ରାଧାରାଣୀଙ୍କର ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରାତି ଗୋଟାଏରେ ଦ୍ୱାର ଫିଟା ନୀତି ପରେ 2:30 ମଙ୍ଗଳା ଆଳତୀ ପରେ ମୈଲମ ନୀତି 3:00 ହୋଇଛି। ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ବାଳଭୋଗ ନୀତି 3:30 ଶେଷ ହୋଇଥିବା ବେଳେ ଭୋର 6:00 ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ତ ବର୍ତ୍ତମାନ ସିଧାସଳଖ ଗୋପାଳଜୀଉ ମନ୍ଦିରକୁ ନେଇଯାଉଛୁ। କାଳୁଚରଣ ସାହୁ ଆମ ପ୍ରତିନିଧି ରହିଛନ୍ତି। କାଳୁଚରଣ, ଆମେ ଦେଖୁଛେ ଯେ କିଭଳି ଭାବରେ ଭୋରୁ ହିଁ ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁଙ୍କ ଲାଗିଛି, କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ କ'ଣ ବର୍ତ୍ତମାନ ନୀତିକାନ୍ତି ରହିଛି? କମଳାକାନ୍ତ, ନିହାତି ଭାବରେ ଭକ୍ତଙ୍କର ସୁଅ ଛୁଟିଛି ଗୋପାଳଜୀଉ ମନ୍ଦିର। ଆଉ ସେପଟେ ମନ୍ଦିରରେ ମଧ୍ୟ ଓଡ଼ିଆଣୀ ବେଶରେ ସଜେଇ ହୋଇଛନ୍ତି ମା ରାଧାରାଣୀ। କାଣିଆ କଛାବାରି ପାଦପଦ୍ମକୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଉ ସେପଟେ ନଟବର ବେଶରେ ସଜେଇ ହୋଇଛନ୍ତି ଶ୍ରୀକୃଷ୍ଣ। ପୁରା ଗୋପାଳଜୀଉ ମନ୍ଦିର ଅନେକ ପୁଷ୍ପରେ ସଜେଇ ହୋଇଛି। ଭକ୍ତମାନେ ଲମ୍ବା ଲାଇନ୍ରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଆଉ ମା ରାଧାରାଣୀଙ୍କର ପାଦ ପଦ୍ମକୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି। ଭକ୍ତଙ୍କର ଲମ୍ବା ଲାଇନ୍ର ମୁଁ ଦୃଶ୍ୟ ଦେଖାଇବି ଆଉ ଭିତର ଗର୍ଭଗୃହ ପର୍ଯ୍ୟନ୍ତ ଯେତିକି ଦୃଶ୍ୟମାନ ହେବ ତାର ମଧ୍ୟ ଦୃଶ୍ୟ ଦେଖାଉଛି। ଭିଡ଼ିଓ ଜର୍ନାଲିଷ୍ଟ ମନୋଜ ମଧ୍ୟ ପୁରା ଦୃଶ୍ୟ ଦେଖାଉଛନ୍ତି। ଆପଣ ଦେଖୁଥିବେ ସିଂହଦ୍ୱାର ସମ୍ମୁଖରେ ଆମେ ରହିଛୁ, ଯେଉଁଠିକି ପୁରା ଲମ୍ବା ଲାଇନ୍ ରହିଛି। ପୁରା ସିଂହଦ୍ୱାର ଠାରୁ ମଧ୍ୟ କୁହାଯାଇପାରେ ଯେ ସିଂହାସନ ପର୍ଯ୍ୟନ୍ତ ଭକ୍ତମାନେ ଲମ୍ବା ଲାଇନ୍ରେ ଯାଉଛନ୍ତି, ମାଆଙ୍କର ପାଦପଦ୍ମକୁ ଦର୍ଶନ କରୁଛନ୍ତି। ସେପଟେ ମଧ୍ୟ ପାଖରେ ନଟବର ବେଶରେ ସଜେଇ ହୋଇଛନ୍ତି ଶ୍ରୀକୃଷ୍ଣ, ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଦୁର୍ଲଭ ବେଶ ଯେଉଁ ରହିଛି, ଯୁଗଳ ମୂରତୀଙ୍କ ଦୁର୍ଲଭ ବେଶ ଯେଉଁ ଆଜି ରହିଛି, ଇଏ ହେଉଛି ଅନନ୍ୟ ବେଶ। ବର୍ଷକୁ ଗୋଟିଏ ମାତ୍ର ଦିନ, ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଅର୍ଥାତ୍ ଅଁଳା ନବମୀରେ ଆଜି ମାଆଙ୍କର ଓଡ଼ିଆଣୀ ବେଶରେ ସଜେଇ ହୋଇଛନ୍ତି ମା ରାଧାରାଣୀ, ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ଦୁର୍ଲଭ ବେଶ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବା ପାଇଁ କାହିଁ କେଉଁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ଆଉ ଇଏ ହେଉଛି ସିଂହଦ୍ୱାର ସମ୍ମୁଖରେ ରହିଥିବା ଦୃଶ୍ୟ, ଯେ ଭକ୍ତମାନେ ଲାଇନ୍ରେ ଅଛନ୍ତି ଆଉ ମନ୍ଦିର ଅନେକ ପୁଷ୍ପରେ ସଜେଇ ହୋଇଛି। ଆଜି ସତେ ଯେମିତି ମାଆଙ୍କର ଉତ୍ସବ ଆଉ ଭକ୍ତମାନେ ବି ମାଆଙ୍କୁ ପାଇକି ଭକ୍ତ ଭଗବାନଙ୍କର ମହାମିଳନ ଚାଲିଛି। ଲମ୍ବା ଲାଇନ୍ର ମୁଁ ଦୃଶ୍ୟ ଦେଖାଇବି, ପ୍ରତିକ୍ରିୟା ବି ଭକ୍ତଙ୍କର ନେବା, ଯେ ସେମାନଙ୍କ ଅନୁଭୂତି ବି ସାଉଣ୍ଟିବା, ଭକ୍ତମାନଙ୍କର ଯେ ଯେଉଁ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରିକି ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କୁ, ଟିକେ ମାଆଙ୍କର ପାଦପଦ୍ମକୁ ଦର୍ଶନ କରିକି ସାନ୍ନିଧ୍ୟ ଲାଭ କରିବେ, କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ, ବେଢ଼ା ପରିକ୍ରମା କରିବେ, ହବି ସିଆଳିବାରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଯେହେତୁ ପବିତ୍ର ମାସ, ଧର୍ମର ମାସ, କାର୍ତ୍ତିକ ମାସ, ଯେହେତୁ ଅନେକ ବ୍ରତଧାରୀମାନେ ରହିଛନ୍ତି ଯେଉଁମାନେ କି ମାନସିକ ରଖିକି ମନ୍ଦିରକୁ ଆସିଥାନ୍ତି। ଗୋପାଳଜୀ ମନ୍ଦିରରେ ଯେଉଁ ରହିଛି ଅଁଳା ଗଛ, ସେଠି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଅନେକ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ନେବା। ମା କେଉଁଠୁ କେତେ ଦୂରରୁ ଆସିଛନ୍ତି? ପ୍ରତ୍ୟେକ ବର୍ଷ ଆସନ୍ତି ନା ପ୍ରଥମ ବର୍ଷ? ମାଙ୍କୁ, ମାଙ୍କ ପାଦ ଦର୍ଶନ କରିବା ପାଇଁ ମନରେ ଅନେକ ଆଗ୍ରହ ଥିବ, ନିଶ୍ଚିତ ମାଙ୍କୁ କ'ଣ ପ୍ରାର୍ଥନା କରିବେ, ମାଙ୍କ ପାଖରେ କ'ଣ ମାଗିବେ? ସେମିତି କିଛି ନାହିଁ, ଯିଏ ଯାହା ଚାହିଁଲା ସେ। କିଏ ସବୁ ଆସୁଛନ୍ତି, କେତେ ସମୟ ଅପେକ୍ଷା କଲେଣି? ଆସିଲାଣି ଗୋଟେ ରାତିରୁ, ଗୋଟେ ରାତିରୁ ଆସିଲାଣି ଆଜ୍ଞା। କେତେ ସମୟ ପରେ ଆଉ ଆପଣଙ୍କର ପାଳି ପଡ଼ିବ ମାଙ୍କୁ ଟିକେ ଦର୍ଶନ କରିବାର? ସେମିତି କିଛି ନାହିଁ, ସମସ୍ତେ ଚାଲିଛନ୍ତି, ତାପରେ କଷ୍ଟ କରୁଛନ୍ତି କୃଷ୍ଣଙ୍କୁ ଦେଖିବା। ନିଶ୍ଚିତ ନିଶ୍ଚିତ ଭାବରେ ଅନ୍ୟ ଭକ୍ତମାନେ ବି ରହିଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ଦେବା, ସେମାନଙ୍କର ବି ଅନୁଭୂତି ସାଉଣ୍ଟିବା, ଯେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଅପେକ୍ଷା କଲେଣି। ମା କେତେ ସମୟ ଅପେକ୍ଷା କଲେଣି? ରାତି 3:00 ଆମେ ଅପେକ୍ଷାରେ ଅଛୁ। ଯାହା ହଉ, ଆଜି ମୋର ଚାକିରିର ରିଟାୟାର୍ଡ଼ ପରେ ମୁଁ ଆଜି ପ୍ରଥମ ଥର ଆସିଛି ଦର୍ଶନ କରିବା ପାଇଁ। ଦେଖାଯାଉ ମାଆର କ'ଣ ଅଛି, ଆଶା ଅଛି ଭଲରେ ଠାକୁର ମାଆଙ୍କୁ ଦର୍ଶନ କରିକି ଯିବୁ। ସର୍ଭିସ କ୍ୟାରିୟର ମାଆଙ୍କ କୃପାରୁ ଭଲରେ କଟିଲା ତ? ଭଲରେ କଟିଲା, ଆଉ ବର୍ତ୍ତମାନ ସବୁ ଦେଖିବା କଥା ମାଆଙ୍କୁ ଦେଖିବା, ସମସ୍ତଙ୍କୁ ଦେଖିବା, ଆଉ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ପବିତ୍ର ବ୍ୟବସ୍ଥା ରହିଛି ମା, ଏ ବର୍ଷ ଭଲ ଅଛି, ଭଲ ବ୍ୟବସ୍ଥା ଅଛି, ଶୃଙ୍ଖଳା ଠିକ୍ଠାକ୍ ଅଛି। ଇଏ ପ୍ରତିକ୍ରିୟା ଶୁଣୁଛନ୍ତି ଭକ୍ତମାନଙ୍କର, ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶୁଣୁଛନ୍ତି, କିନ୍ତୁ କମଳାକାନ୍ତ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ହୋଇଛି, ପାଖାପାଖି
जे 20 प्लाटून पुलिस फोर्स सुरक्षा व्यवस्था पर नियोजित होती तीन जन अतिरिक्त एसपी नियोजित होती पाखापाखि पांच रु सात जन डीएसपी रैंक अफिसर नियोजित होती 15 रु ऊर्ध इन्स्पेक्टर नियोजित होती पूरा व्यवस्था करा जिगजाग ब्यारिकेड रही आ सिंगल ब्यारिकेड रही भक्त मान जो मैंने आसने लाइन में आसखलित भाव में मंदिर भितर को प्रवेश कर शृंखलित भाव में दर्शन कर दर्शन करके फेर आउ जो कारण कहीं ट्राफिक समस्या बेस बड़ समस्या उपजे कितु जब ट्राफिक समस्या कथा चिंता करवा ट्राफिक पुलिस नियोजित होती माँ को दर्शन करने के समय अपेक्षा कले चार पुओ पचर रही माँ को पाखे प्रार्थना करेंगे जे समस्त भले रखु आउ सर्वे बंधु सुखी न सर्वेशंतु निरामय सर्वे भद्राणी पशंत माँ भल रखिए समस्त विश्वास रही है दि वर्ष आसे तृतीय वर्ष माँ का पाद पद्म को दर्शन कले हाथ स्पर्श करके दर्शन करी तो कितु खाली टी आप चर्मचक्ष दर्शन करेंगे से समय अनुभूति के बहुत शांति लगुच आज्ञा शांति आज्ञा आज्ञा हाँ भक्त आसी समस्त से कृष्ण और राधा देखा सका भिड़ लगी रही है बगे वर्षक अपेक्षा पर पुणि थे से दिन आसी से लंबा लाइन में श्रद्धा मैंने ठिया हो अपेक्षा कर बहुत बहुत धन्यवाद कालुचरण साहू रही थे प्रतिनिधि अधिक सीधा साल चित्र आम देखुले जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।